এটা ଟିକେ ହୁଳି ହୁଳି ହବ, ଟିକେ କରତାଳି ହବ, ଟିକେ ହରି ବୋଲ ହବ। ଯେମିତି ମୁଁ କହିବି ସେଇଭଳି ଆପଣମାନେ ମୋ ସହିତ ଯୋଗ ଦେବେ। ଗୋଟେ ଜୋରଦାର ହରି ବୋଲ ହେଇଯାଉ କଷ୍ଟବର୍ଦ୍ଧନରେ, ଗୋଟେ ଜୋରଦାର କରତାଳି ହେଇଯାଉ କୁଣାକୁଣି ଭାଇ ଭଉଣୀ ମାନେ, ଗୋଟେ ଜୋରଦାର ହୋଲି ହେଇଯାଉ ମା ମାଉସୀ ମାନେ। ମା ମାଉସୀ ମାନେ ଅଛନ୍ତି ଟିକେ ହଉ, ଟିକେ ଜୋରଦାର